ହ୍ୟାଲୋ, ନମସ୍କାର। ମୁଁ ଲକ୍ଷ୍ମୀପ୍ରିୟା, ଭୁବନେଶ୍ୱର ବିଲଙ୍ଗ କରୁଛି। ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ମୁଁ ବହୁତ ଖୁସିରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଖୁସିରେ ଥିବେ ଆଉ ଆପଣଙ୍କ ପରିବାର ବହୁତ ସୁଖମୟ ହଉ। ଚାଲନ୍ତୁ, ଟପିକ୍ ଉପରକୁ ଆସିବା ଯେ ଆଜିର ଟପିକ୍ ହେଉଛି, ଯଦି ଆପଣଙ୍କ ଜୀବନରେ ଦୁଃଖ ଲାଗି ରହୁଛି, ତ ଦୁଃଖରୁ ବାହାରିବା ପାଇଁ ଯଦି ଆପଣଙ୍କ ପାଖରେ ଟିକେ ବି ସମୟ ଅଛି ନା, ଟିକେ ସମୟ ବାହାର କରି ଏ ବାଣୀ, ଶ୍ରୀକୃଷ୍ଣଙ୍କ ବାଣୀ ଶୁଣନ୍ତୁ। ତୁମକୁ ଯାହା କରିବାକୁ ପଡ଼ିବ ତାହା କର, କିନ୍ତୁ ଲୋଭରୁ ନୁହେଁ, ଅହଙ୍କାରରୁ ନୁହେଁ, ଈର୍ଷାରୁ ନୁହେଁ, କିନ୍ତୁ ପ୍ରେମ, କରୁଣା, ନମ୍ରତା ଏବଂ ଭକ୍ତି ସହିତ କରିବା ଦରକାର। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଯେତେବେଳେ କୌଣସି କାର୍ଯ୍ୟ କରିବାରେ ଲୋଭ, ଅସାଧୁତା, ଈର୍ଷା ଥାଏ, ସେତେବେଳେ ସେହି କାର୍ଯ୍ୟ ଠିକ୍ ହେବ ନାହିଁ କିମ୍ବା ଏହାର ଫଳାଫଳ ଫଳପ୍ରଦ ହେବ ନାହିଁ। ଏହା ବ୍ୟତୀତ ଯେଉଁ କାର୍ଯ୍ୟ ଆମେ ହୃଦୟ ସହିତ, ପ୍ରେମ ସହିତ କରିବୁ, ଏହା କେବଳ ଆମ ପାଇଁ ନୁହେଁ, ସମାଜ ପାଇଁ ମଧ୍ୟ ଲାଭଦାୟକ ହେବ। ନର୍କର ତିନୋଟି ଦ୍ୱାର ଅଛି: ଲୋଭ, କ୍ରୋଧ ଏବଂ ଈର୍ଷା। ଲୋଭନୀୟ ପ୍ରକୃତିର ଲୋକଙ୍କ ମନରେ ଲୋଭ ଏବଂ ଅତ୍ୟଧିକ କ୍ରୋଧିତ ବ୍ୟକ୍ତିଙ୍କ ପାଇଁ ନର୍କର ଦ୍ୱାର ସବୁବେଳେ ଖୋଲା। ଏହାର ଅର୍ଥ ଏପରି ବ୍ୟକ୍ତି କେବଳ ନର୍କରେ ସ୍ଥାନ ପାଇଥାଏ। ଶ୍ରୀକୃଷ୍ଣ କହିଛନ୍ତି, ମୁଁ ବ୍ରହ୍ମାଣ୍ଡର ଆରମ୍ଭ, ମଧ୍ୟଭାଗ ଏବଂ ଶେଷ ମଧ୍ୟ ଅଟେ। ଭଗବାନ ଶ୍ରୀକୃଷ୍ଣ ଏହି ବ୍ରହ୍ମାଣ୍ଡର ରକ୍ଷକ ଅଟନ୍ତି। ସେ ଏହି ଜଗତର ଆରମ୍ଭ ଥିଲେ, ସେ ମଧ୍ୟସ୍ଥ ଏବଂ ସେ ଶେଷ। ଆପଣ ଯାହା ପାଇବାକୁ ଇଚ୍ଛା କରିବେ, ସେଥିପାଇଁ ଯୁଦ୍ଧ କରନ୍ତି ନାହିଁ, କିନ୍ତୁ ତୁମେ ଯାହା ହରାଇଛ, ସେଥିପାଇଁ କାନ୍ଦ ନାହିଁ। ମଣିଷ ସବୁ କିଛି ଚାହେଁ, କିନ୍ତୁ ସେ ସବୁକିଛି ପାଇପାରିବ ନାହିଁ। ତୁମେ ଯାହା ପାଇଁ, ସେଥିପାଇଁ ଅନୁତାପ କର ନାହିଁ ଏବଂ ତୁମେ ଯାହା ହରାଇଲ, ତୁମଠାରୁ କ'ଣ ଅଲଗା ହେଲା, ସେଥିପାଇଁ ନିରାଶ ହୁଅ ନାହିଁ। ଏହି ଶ୍ରୀକୃଷ୍ଣଙ୍କର ଏହି କଥା ଗୁଡ଼ା ଶୁଣି ଆପଣ ଯଦି ହୃଦୟର ସହ ମାନିବେ ଏସବୁକୁ, ତାହେଲେ ଆପଣଙ୍କ ଜୀବନରେ ଦୁଃଖ ବୋଲି ଗୋଟେ ୱାର୍ଡ଼ ବା ଜିନିଷ ରହିବନି। ଆପଣ ସବୁବେଳେ ଖୁସିରେ ରହିବାକୁ ଚାହାନ୍ତୁ। ଆପଣ ଏସବୁଠୁ ଦୂରେଇ ରୁହନ୍ତୁ। ଲୋଭ, କ୍ରୋଧ, ଈର୍ଷା, ଏ ତିନୋଟି ଜିନିଷଠୁ ଆପଣ ସବୁବେଳେ ଦୂରରେ ରୁହନ୍ତୁ। ଆପଣଙ୍କ ଜୀବନରେ କେବେ ବି ଦୁଃଖ ଆସିବନି। ନମସ୍କାର। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତ ଲାଇକ୍